ସିଏ ଏମଏଲଏଙ୍କ ପରାମର୍ଶରେ ସିଏ ଦିଲୀପ ନାୟକ ଆମର ଏଇଭଳିଆ କରୁଛି, କାରଣ ସିଏ କହୁଛି କି ଯେ ମୋର ପୋଲିସ କି ଡର ନାହିଁ, କେଉଁ କଲେକ୍ଟର ମୋର କ'ଣ କରିବ, ପୋଲିସ ବାଲା କ'ଣ କରିବ, ପୋଲିସ ବାଲା ଜାଣିକି ବି ଆମେ ଜଣେଇକି ବି ମଧ୍ୟ ସେ ପୋଲିସ ବାଲା କିଛି କରୁନାହାନ୍ତି। ସିଏ କହୁଛି ଯେ ଏମଏଲ ହେଉଛି ମୋର ଡାଣ। ନିଜର ଘର ଅଛି ହେଲେ ସ୍କୁଲ ବାରଣ୍ଡାରେ କଟୁଛି ଜୀବନ। ପରିତ୍ୟକ୍ତ ବିଦ୍ୟାଳୟ ଘର ପାଲଟିଛି ସହ ଭରସା। ଗୋଟେପଟେ କରୋନା ମହାମାରୀର ଭୟ, ଆଉ ଅନ୍ୟପଟେ ଅନ୍ଧାର ରାତିରେ ବାରଣ୍ଡାରେ ରାତି କଟାଉଛନ୍ତି ପାଞ୍ଚ ପ୍ରାଣୀ କୁଟୁମ୍ବ। ଏ ହେଉଛନ୍ତି ଯାଜପୁର ଜିଲ୍ଲା ବରୀ ବ୍ଲକ ଅନ୍ତର୍ଗତ ବାଲିବିଲି ପଞ୍ଚାୟତର ଖେମେଶ୍ୱର ଗାଁର ଉର୍ମିଳା ନାୟକ। ସାଙ୍ଗରେ ଅଛନ୍ତି ବୋହୁ, ନାତି ଓ ନାତୁଣୀ। ନିଜ ଘର ଓ ଜମି ପଠା ଅଛି, କିନ୍ତୁ ରହିବାକୁ ସ୍ଥାନ ଦେଉନି ବିଜେଡି ନେତା ତଥା ତାଙ୍କ ପୁତୁରା ଦିଲୀପ ନାୟକ। ନ୍ୟାୟ ପାଇଁ ବ୍ଲକ, ଥାନା ଓ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଦୌଡ଼ି ଦୌଡ଼ି ମିଳିଲାନି ନ୍ୟାୟ। ବରୀ ବିଧାୟିକା ସୁନନ୍ଦା ଦାସଙ୍କ ଚାପରେ ପ୍ରଶାସନ ନେଉନାହିଁ ଆକ୍ସନ। ବରୀ ବିଧାୟିକାଙ୍କ ଫତୁଆ ଆଗରେ ହାର ମାନିଛି ଜିଲ୍ଲା ପ୍ରଶାସନ, ଆଉ ସ୍ଥିତି ଏମିତି ହୋଇଛି ଯେ ଛୋଟ ପିଲାଙ୍କୁ ଧରି ଦିନରାତି କାଟୁଛନ୍ତି ଉର୍ମିଳା ପରିତ୍ୟକ୍ତ ସ୍କୁଲ ବାରଣ୍ଡାରେ। ଘରଦ୍ୱାର ଭାଙ୍ଗି ତୁଟି ସବୁ ନେଇଯାଇଛି, କିଛି ରଖିନି। ଫାଣ୍ଡିରେ କଲେ ଭଲ ମନ୍ଦ କଲେ ନଅ ମାସ ହେଲା ଆମକୁ ଘରଦ୍ୱାର ପୁରେଇ ଦେଉନୁ। ଆମେ ପର ଘରେ ନଅ ମାସ ହେଲା ରଖି ଯାଇଥିଲୁ, ସିଏ ଆମକୁ ରଖିଦେଲେ ନାହିଁ। ଆମେ ଆସିକି ଶୁକ୍ଳ ଘରେ ରହିଛୁ, ବିଡ଼ିଓକୁ କହିଛୁ। ଶୁକ୍ଳ ଘରେ ଆଜି ପାଞ୍ଚ ଛଅ ଦିନ ହୋଇଗଲା। ପୁତୁରା ସାଙ୍ଗ ବରଜଶୀର ପୁଅ, ମୋର ଜାଗା ଅଛି ସେଠି, ସେ ସବୁ ହେଇ ଚାଲିଛି। କୋର୍ଟକୁ ଯାଇଛୁ, ସବୁଆଡ଼କୁ ଯାଇଛୁ। ଆମକୁ ବିଡ଼ିଓଙ୍କ ପରାମର୍ଶ ନେଇକି ଆସିଲୁ, ତା'ପରେ ସରପଞ୍ଚ ବି କହିଲେ, ଆମେ ରହିଲୁ ଆସିକି। ଆମକୁ ଦିଲୀପ ନାୟକ ରଖେଇ ଦେଉନି ଆଠ ମାସ ହେଲା। ମୋର ଯେଉଁ ଜାଗାଟା ଅଛି ଦିଲୀପ ନାୟକ ଜୋର ଜବରଦସ୍ତ ଦଖଲ କରୁଛି। ଯଦି ସେ କହୁଛି ଯେ ମୋର ଜାଗା ନାହିଁ, ତାହେଲେ ମୋତେ ସରକାର ତରଫରୁ କିଛି ସାହାଯ୍ୟ ଦିଆଯାଉ, ଆଉ ମୋତେ କେଉଁଠି ଜାଗା ଦିଆଯାଉ, ମୁଁ ରହିବି ଆଉ। ହଜିଗଲା କି ବିଧାୟିକାଙ୍କ ମାନବିକତା, ଭୁଲିଗଲେ କି ବିଧାୟିକା ତାଙ୍କ ପଦବୀର ଗାରିମା। ନିଜ ଭୋଟରଙ୍କୁ ସୁରକ୍ଷା ଦେବା ବଦଳରେ କାହିଁକି ଦଳୀୟ କର୍ମୀଙ୍କୁ ଦେଉଛନ୍ତି ସୁରକ୍ଷା? ଗୋଟିଏ ପଟେ ବିଧାୟିକାଙ୍କ ଫତୁଆ, ଆଉ ଅନ୍ୟପଟେ ସ୍କୁଲ ବାରଣ୍ଡାରେ ଛାଡ଼ିଦେଇ ପ୍ରଶାସନ ହାତ ଟେକି ଦେଇଛି। ଜିଲ୍ଲା ପ୍ରଶାସନର ଏପରି କାର୍ଯ୍ୟକୁ ନେଇ ସାଧାରଣରେ ପ୍ରଶ୍ନ ଉଠିଥିବା ବେଳେ ତୁରନ୍ତ ପରିବାରକୁ ନ୍ୟାୟ ଦେବାକୁ ଦାବି ହେଉଛି। ତେଣୁ ପାଖରେ ତା ଘରକୁ ଲାଗିଛି ସ୍କୁଲ, ତା ସ୍କୁଲ ତ ଚାଲୁନି। ମୁଁ ସେଇ ନାଗି ମାନେ ଥାନାବାଲା ବିଡ଼ିଓଙ୍କୁ କହିକି ବି ମୁଁ ହେଡ଼ୁ ନିଜେ ଅଡ଼ିମୁକନି ସେଇଠି ରହୁ ବୋଲି ମୁଁ ତାକୁ କହିଛି। ତା ସ୍କୁଲ ଖୋଲିଲେ ମୁଁ ତା ବ୍ୟବସ୍ଥା କରିବି, ତାକୁ ସାହାଯ୍ୟ କରିବି। ଆଣନ୍ତି ନ ଦିଅନ୍ତି, ବଡ଼ ଆଗରେ କଳ ନାହିଁ, ତାଙ୍କର ପାୱାର ଦେଖନ୍ତି ଝଗଡ଼ା କରୁଛନ୍ତି ତା ସାଙ୍ଗରେ। କାରଣ ବାତ୍ୟା ପୂର୍ବରୁ ଆସିଥିଲେ ଏଠିକି କାଟାଙ୍କୁ ଯାଇଥିଲେ, ତାପରେ ଆମେ ତାଙ୍କୁ ସେଠି ଫେମସ ସ୍କୁଲରେ ତାଙ୍କୁ ଆଶ୍ରୟ ଦେଇଥିଲୁ। ଯେହେତୁ ତାଙ୍କର ଇମିଡ଼ିଏଟଲି ମୁଣ୍ଡ ଗୁଞ୍ଜା ପାଇଁ କ'ଣ ଜାଗା ନଥିଲା, ତାକୁ ଆମେ ସରକାରୀ ସ୍କୁଲରେ ତାଙ୍କୁ ଆଶ୍ରୟ ଦେଇଥିଲେ। ସେଥିପାଇଁ ତାଙ୍କୁ କୁହାଯାଇଥିଲା କନ୍ସର୍ନ ଆଇଏସି ସହିତ ତାଙ୍କୁ ପ୍ଲସ୍ ଆମ ସରପଞ୍ଚଙ୍କୁ ଡାକି ଏ ବିଷୟରେ ଆଲୋଚନା କରାଯାଇଥିଲା ଯେ ତାଙ୍କୁ କେମିତି ତା'ର ସମାଧାନ କରିକି ନେଗୋସିଏସନ୍ କରି କେମିତି ସେମାନେ ତାଙ୍କ ଘରକୁ ପାରିଥିବେ ତୁରନ୍ତ ବ୍ୟବସ୍ଥା କରିବାକୁ କୁହାଯାଇଛି। ହଜିଗଲା ମାନବିକତା, ବିଧାୟିକା ନିଜେ ଜଣେ ମହିଳା ହୋଇ କିପରି ବୁଝୁନାହାନ୍ତି ଅନ୍ୟ ମହିଳାଙ୍କ ଦୁଃଖ, ଏହାକୁ ନେଇ ଉଠିଛି ପ୍ରଶ୍ନ। ବରୀରୁ ସତ୍ୟରଞ୍ଜନ କରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।